ଏ ମାର ତ ପକେଇଲା ରେ କୁକୁର ଆସି ଚୁବେଇ ଦବ ନା କଣ? ମାଡ ଏପଟେ ଆଇବ ନା କଣ କୁକୁରଟା? ଚାଲ ଚାଲ ଜଲ୍ଦି ଚାଲ ରାପା। କୁକୁରଠୁ କେମିତି ବଞ୍ଚିବା ରେ? ଏରେ ତ କୁକୁର ନା ଗଧିଆମ ଇଏ ଏମିତି ଖାଉଛି ଆମକୁ ଏଇଟା ମାର। ଜଲ୍ଦି ଚାଲ ରାପା ଏଇଠି କେମିତି ଆଠୁ ବଞ୍ଚିବା ମୁଁ କିଛି ବୁଝିପାରୁନି। ଏ ଚାଲେ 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 ଗଲୁରେ ତା ଗଲୁରେ ଆପା ତୁ ରକ୍ତାକ୍ତ କରିଦେଲା ପୁରା ମାରିକି ଆମକୁ। ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ପୁଣି ଥରେ ଗୋଟେ ନୂଆ ଗେମ୍ ଖେଳିବା। ଗେମ୍ ର ନାଁ ହଉଛି ଇନସାଇଡ୍। ଚାଲ ଆଉ ଡେରି କରିବାନି ଷ୍ଟାର୍ଟ କରିବା ଗେମ୍ ପ୍ଲେ ଟା। ଦେଖିବା ଏଇ ଗେମ୍ ଟା କେମିତି ଲାଗୁଛି। ଆଉ ଗେମ୍ ପ୍ଲେ ଟାକୁ ଟିକେ ଲାଇକ୍ କରିଦିଅ। ଲାଇକ୍ କିଏ କରୁନ? ବହୁତ ଦିନ ପରେ ଗେମ୍ ପ୍ଲେ ଟା ଆମେ ଖେଳୁଛେ। ପ୍ଲେ ଡେଟ୍ ଇନସାଇଡ୍। ଦେଖିବା ଏଥିରେ କଣ ହଉଛି। ଏଥିରେ କୋଉ କ୍ୟାରେକ୍ଟର ଅଛି। କିଏ ଏଥିରେ ଅଛି ଆମ ସାହାଯ୍ୟ କେତେ ମିଳିବ ଏଥିରେ ଦେଖିବା। ଏ ଅନ୍ଧକାର ଭିତରେ ଆମେ ଯିବା ପଡିବ। ଇଏ ପିଲାଟା କିଏ? ଏରେ ବାପରେ ଏ ମସ୍ତ ପିଲାଟାରେ ଆଇଲାରେ। ଏ ଆମେ କୁଆଡେ ଯିବା ଏବେ? ମୁଁ ଭାବୁଛି ଏ ଯୋଉ ଅନ୍ଧାର ରାତି ଜଙ୍ଗଲ ଭିତରେ ଆମେ ଅଛେ ବୋଧେ। ମତେ ଯାହା ଲାଗୁଛି ଆମେ ସେଇଠିଆ ଅଛେ ଜଙ୍ଗଲ ଭିତରେ ଗୋଟେ ଅଛେ ଆମେ। ପୁରା ସୁନସାନ ଅନ୍ଧାର ହେଇଛି। ଆମେ ଯିବା ପଡିବ। ଆମେ କୁଆଡେ ଯିବାକୁ ପଡିବ? ଆମେ ଘରକୁ ଯିବାକୁ ପଡିବ ବୋଧେ ମୁଁ ଭାବୁଛି। ଏ ଇଆଡେ କୁଆଡେ ଆଇଲା ଆମେ? ଏଇଠି କିଏ ରହିଛେ ଏ ହେ ମାଡ। କିଏରେ ଏମାନେ ଅଛି? ହେ ମାଡ ଆମେ ଲୁଚି ଯାଉଛେ ରେ। ରେ ସେ ଏବେ ଧରି ଦେଇଥାନ୍ତା ହେଲେ ବଡ ଅସୁବିଧା ହେଇଥାନ୍ତା ପରା। ସେମାନେ ପଳେଇଲା। ଆମେ ଏଥର ଯିବା। ଏଇଠି ଦି ଜଣ କିଏ ଲୋକ ଅଛନ୍ତି ଏ ଜଙ୍ଗଲ ଭିତରେ। ଚୋର ପିଲା। ଏରେ ମାଡ କଣ ଆମ ଧରି ମାରିଦେଲା କଣ ମାସ୍କ ପିନ୍ଧଛି ଏମାନେ। ଓହୋ ତାଙ୍କଠୁ ଲୁଚିକି ଯିବାକୁ ପଡିବ ବୋଧେ। ଓହୋ ଏଇଠି ଆମେ ରହିଯିବାକୁ ପଡିବ ବୋଧେ। ମାଠ ତାଙ୍କେ ଚେକିଂ କରିବା ଆସୁଛିରେ। ଚୋର ଯା ଆମକୁ କିଡନାପ କରି ନେଇ ଯାଉଛି ପିଲାଟା ନା ଆମେ। ପିଲା ଚୋର ଯାହା ବୋଧେ ମତେ ଯାହା ଲାଗୁଛି ତାଙ୍କେ ସେପଟେ ଗଲା ଆମେ ଏପଟେ ଯିବା। ଚାଲ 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 ଆସିଲା ଭିତରେ ଆମେ ପଳେଇବା। ଆ ନାଁ କଣ ଦିଆହବ କମେଣ୍ଟ ରେ କୁହ। ଆ ନାଁ କଣ ଗୋଟେ ବାଛି ଦେଲା ଏକା ଆକୁ ଆମେ ନାଁ ଧରି ଡାକି ପାରିବା। କଣ ନାଁ ଦିଆହବ କମେଣ୍ଟ ରେ କୁହ ଆଉ ଗେମ୍ ପ୍ଲେ ଟାକୁ ଟିକେ ଲାଇକ୍ କର। ଏଇଟା କଣ ଫ୍ରିଜ ଟା କି? ଏଇଟା କଣ ଧରି ହେଲା ହଁ ହଁ ଧରିଲାରେ। ଏ ବଡ ଟ୍ୟାଲେଣ୍ଟ ପିଲାଟା ଆରେ ଏରେ ମାଡ। ମାସି ପଡିଲେ କୋଉଠି? ଏବେ ଆମେ କୁଆଡେ ଯିବା? ଏମିତି ଧୀରେ ଧୀରେ ଲୁଚେଇ ଯିବା ତାଙ୍କେ ସେପଟେ ସବୁ ଯାଉଛେ। ନା ତ ସେଇଠି ଗୋଟେ କୁକୁରଟା ନା କଣଟା ଗୋଟେ ଅଛି ରେ ସେଇଠି ଗୋଟେ ପଶୁଟା ଗୋଟେ ଅଛି। ତାଙ୍କ ପାଖରେ। ମୁଁ କୁଆଡେ ଯିବି ଏବେ? ମୁଁ କୁଆଡେ ଯିବି କିଛି ବୁଝା ପଡୁନି। ଏରେ ମାଡ ଏଠି ଜମ୍ପ କେମିତି ହବରେ? ବଡ ଛାଲାଙ୍ଗଟେ ମାରିବାକୁ ପଡିବ ଚାଲ ରାପା ଜମ୍ପ। ଏରେ ଜମ୍ପ କରି ହଉନି ପିଲାଟା କିଶତି ଏବେ କଣ କରିବାକୁ ପଡିବ ଏଇଠି ମୁଁ କିଛି ବୁଝିପାରୁନି ଟିକେ ଜାଣିବାକୁ ପଡିବ। ମୁଁ ଭାବୁଛି ଏଇଟା କଣ ଝିକିବାକୁ ପଡିବ ବୋଧେ ୟେସ୍ ଏଇଟାକୁ ଝିକିବାକୁ ପଡିବ। ୟେସ୍ ମୁଣ୍ଡ ଟିକେ ଲଗେଇବାକୁ ପଡିବ ଏଇ ଗେମ ରେ। ନହେଲେ ହବନି ଗେମ୍ ଟା ମସ୍ତ ଗେମ୍ ଟା ଏକା। ପ୍ରଥମରୁ ହିଁ ଜଣା ପଡୁଛି ବଡ ଜମ୍ପ ୟେସ୍। ଚାଲିଲେ ଆମେ। ମାଡ ଏଇଠି କିଏ ଅଛନ୍ତି ରେ? ଏ ସେମାନେ ଦେଖୁଛି ରେ ଡ୍ରଗ୍ସ ପକେଇକି ଏରେ କୁକୁର ଟା କିଏ ଆଇଲା? ଚାଲ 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 ଚାଲ। ମାଡ ମାଡ ଜମ୍ପ କରେ। ଏ ମତେ ଧରିଦବ ପୁଣି ତୋର ପିଲା ମତେ ଧରୁଇରେ କୁକୁରଟା ହେନ୍ତି ଏମିତି ହଉଛି ଡେଞ୍ଜର କୁକୁରଟା ରେ ବାପା। ମତେ ଚୁବି ଆଇଲା ତାଙ୍କେ ସବୁ ରଖିଛେ
से जो पिला चोर जा बोधे से माने पिला चोरई नहीं कौन कर दौचे कौन हार्ट किडनी काट दौथे बोधे और देखा जाओ ये गेम रे कौन आगु होचे से भीतर तुम लाइक कर दियो गेम टाको और चैनल सब्सक्राइब कर दियो चलो गेम प्ले टे कंटिन्यू करिया एरे माटो से माने कार आइला रे ए हम घोड़ाउछ ना कोन रे रे चल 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 एरे धरला एरे गुली माटो गन रे शूट करछ रे तोर पिल्ला गन ना कोन तीर शूट करछ ए हे एठुड कोन टेक्निक दिमाग लगेया पड़ियो रे नले हबने मते जा लागु छे चल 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 कौन रे सेमाने शूट करछे चल रा पा जल्दी सेमाने गन मा ए एरे माटो मोर डेंजर है तो चल रा पा चले चले एथरो जेमिटेल जिया पड़ियो तते स्पीड रे जिया पड़ियो ना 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 मूड भाबुचे भितरे जाई लुचिया पड़ियो बते एपड़े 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 यस आ मो टेक्निक रा काम देला रे अपा एथरा आमे जिबा यस आ मुंडो टी लगेला एटा काम देबो एथरे ए गेम रे मुंडो टी लगिया पड़चे चल रापा एथरो ए अंधार जंगल रे आमे क्वाड जिबा ए रे माटो एठी अछि रे चोरो जागो पिल्ला चोरो जा गाड़ी रे लगाई चे तेरे माटो आइला रे जल्दी चल रे अरे रे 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 अरे रे धर दो रे धर दो रे धर दो रे जंप करे चले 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 गुली मार दो असुविधा हबो अरे मार दो याडा गुली मार देला रे मु केमिति जी रे एठी कोन दिमाग लगाया पड़ियो बोधे चले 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 धर दो धर असुविधा हेतियो चले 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 यस एमिति जे पड़ियो तते एठी रह जा चल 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 ए ए ए गन मार दो ए चले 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 माटो गोली मार दो माटो गन रे शूट करछे ए कुकुर पठेला रे दीटा कुकुर पठेला रे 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 चले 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 रे रे पानी रे आई पड़ले रे एबे क्वाड जिबे मु रे रे पानी भीतर जा पड़ियो समान देखि गले गुली मार दो ना कोन मु भाबु छी रे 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 गुली मार दला रे ए हे कोन तीर मार दो छ रे मोल रे कोन एठी केमिते जा पड़ियो पानी भीतर भीतर जा पड़ियो बोते पानी भीतर भीतर जिबा हमें मार दो गुली मार दला रे ता लाइट ता पड़ी जाउचे आ जान दोचे हे आ गन रे शूट कर दोचे को तेरे जा छाडुचे तो हमें पानी भीतर भीतर पूरा जिबा ए पानी पी दोच रे के ए पानी पी मरिला रे ओहो ऊपर तळु होबा पड़ियो ना कोन हमें देखिया टिके जल्दी चले पानी पी देला भीतर हम ऊपर पळा आसी अछि चल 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 जल्दी ताने सेपड़े लाइट ता पके छे हम एपड़े जिया पड़े जल्दी हम एटा कोन बड्डो टन एताडा कोनडा जे एटा डैम डा बधे बड्डो डैम डारे हम आसी अछे ए घुसरी जा मरी पड़छ रे ओहो पूरा पूरा पृथ्वीडा एठी ध्वंस हो जाय छै ना कोन घुसरी जा मारी पकाई छै मरछि सब पशु जागो कोन ते एडा म जना पड़ने देखले जना पड़ियो गेम डा को चल रापा तो नाडा कोन दियाबो कमेंट रे को नाडा कोन दियाबो ए गड़ी गला पिला कोडे एबे घास बुदार आई पसिला अरे कोन मक्का गछ ओळिया हे जे
କୋଉ ଗଛଟି ମୁଁ ଜାଣିନି, ଯିବା ଆସ୍ତେ ଆସ୍ତେ ସେମିତି ଚାଲ ରାପା। କୁକୁର ଯାହା ପଠେଇଦେଲେ ବଡ ଅସୁବିଧା ହଉଛି ରେ, ମାରି ଖାଇ ଦଉଛି ଆମକୁ। ଏ ଏଇଟା କଣ ଛୋଟ ଯାକ? ଛୋଟ ଯା କଣ ଏଟା? ଏ କୁକୁଡା ପିଲା ଯାନା କହନ୍ତି। କୁକୁଡା ପିଲା ଯାଇରେ କଣ କୁକୁଡା ପିଲା ଆଳିଆ ହେଇଛି। ଏଇଠି ହେ ବଢିଆ ସୁନ୍ଦର ଅଛିରେ। ଓହୋ ଆଙ୍କୁ କଣ ସାହାଯ୍ୟ କରିବାକୁ ପଡିବ ନା କଣ? କୁକୁଡ଼ା ପିଲା ଆଳିଆ ଦୁଶୁଛୁ, କୁକୁଡ଼ା ପିଲା ଯାଅ ବୋଧେ ଟିକେ ଦେଖିବା ପାଖକୁ ଯାଇକି। କୁକୁଡ଼ା ପିଲା ଯା ବୋଧେ, ଏଠି କଣ ଯିବାକୁ ପଡିବ ମାନବ ସାହାଯ୍ୟ କରିବି। ଓହୋ ଓହୋ ବୁଝା ପଡିଲା ବୁଝା ପଡିଲା। ଏଇ ଉପରୁ ଯିବା। ଏ କେନ୍ ଝୁଲୁଚି ରେ। ଝୁଲରେ ଝୁଲରେ ନିତାଇ ଝୁଲ। ମୋ ଗୌରାଙ୍ଗ ସୁନ୍ଦର କରିଛି, ମାଟା ଝୁଲୁଚିରେ ମସ୍ତ। ଏମିତି ଭିତରେ ଯିବାକୁ ପଡିବ ଝୁଲିକି। ଚାଲେ। ଏ ଏଇଠୁ ଗୋଟେ ଲିଭର ଟା ଅଛି, ଏଇଟା କଣ ଅନ୍ କଲେ ଏଇଟା କଣ ହବ ବୋଧେ। ଏ କିଛି ହଉନି, ଇଆଡେ କଣ ଅଛି ରାସ୍ତା। ଏ ଜଣା ପଡିଲା ଜଣା ପଡିଲା। ଏ ସେ କୁକୁଡା ପିଲା ଯା ଆସିଲେ ଏଠି କଣ ହବ। ଆସ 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 ପିଲାମାନେ, ଏ ଟେଙ୍ଗରେ ଟେଙ୍ଗରେ କୁକୁଡା ପିଲା ଯାକ। କୁକୁଡା ପିଲା ଯା ନା ଏଟା କଣ ଯା ମୁଁ ଜାଣିନି, ହଉ ଦେଖିଆ। ଏଠି କଣ ଟେକ୍ନିକ ଦିମାଗ ଲଗେଇବାକୁ ପଡିବ। ଏଠି କଣ ଗୋଟେ ଦିମାଗ ଲଗେଇଲେ ଯାଇ ହବ। ଏଠି କଣ ଗୋଟେ ଷ୍ଟାର୍ଟ କରିବାକୁ ପଡିବ। ଏ ଏଟା କଣ ଜେନେରେଟରଟା କି? ଏ ଷ୍ଟାର୍ଟ ହବରେ ଏଟା। ଓହୋ ସେଠି ଲାଇନରେ ଆମେ ଦେଲେ। ସେ ଜେନେରେଟର ବନ୍ଦ ହେଲା ଭିତରେ ଆମେ ଏଇଟା ଝିକି ଦେବା ପଡିବ, ସେ ତାଙ୍କୁ ସିଆଡେ ପଠେଇବାକୁ ପଡିବ ରେ। ଝିକେ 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 ଜଲଦି। କଣ ଗୋଟେ କରିବାକୁ ପଡିବ, ଦିମାଗ ଟେକ୍ନିକ କରିବାକୁ ପଡିବ, କଣ ଗୋଟେ ଦିମାଗ ଲଗେଇବାକୁ ପଡିବ। ତାଙ୍କେ ଏଇଠି ଆସିଲେ ଆମ ପାଖକୁ, ଆମେ ଧାଇଁ ଧାଇଁ ଯିବାକୁ ପଡିବ। ସେ ଭେକ୍ୟୁମ ଟା ସେଠି ୟୁଜ କଲେ ହବ। ଚାଲେ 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 ଜଲ୍ଦି ଚାଲ ରାପା। ହଁ ଏଇଟା ଝିକେ ୟେସ୍। ଆମେ ସେଇଟା ଧକ୍କା ଦେଲେ ୟେସ୍ ସେଇଟା ପଳଲା। ଆଉ ଟେକ୍ନିକ ଟା କାମ ଦେଲା ନା ଆଉ। ଜେନେରେଟର ଷ୍ଟାର୍ଟ କରିକି ଆମେ ଟେକ୍ନିକ ଟା ଦିମାଗ ଲଗେଇ କଲେ। ୟେସ୍ ଚାଲ ରାପା ଉପରୁ ଏବେ ଯିବାକୁ ପଡିବ। ତ ନାଁ ଟା କଣ ଦେଲା ଏକା ହବରେ। ବାପା ବାପା ଡାକି ଡାକି ଏତା ହେଇଯାଉଛି ଭଲ ଲାଗୁନି, ନାଁ ଗୋଟେ ଦେଲେ ହବ ଆଉ। କମେଣ୍ଟ ରେ କୁହ ନାଁ କଣ ଦିଆହବ ଆର। ଏବେ କେମିତି ଯିବାରେ, ଏଠି ତଳେ ପଡିଯିବା ନା କଣ? ଏତେ ମାଡ ଗୋଡ ହାତ ଭାଙ୍ଗିଲା ତାର। ମୁଁ କିଛି ବୁଝିପାରୁନି ଏବେ କୁଆଡେ ଯିବି ମୁଁ। ନାଇଁ ୟାଡେ କଣ ଅଛି ଜିନିଷ କଣ ଆଣିବାକୁ ରାସ୍ତା କଣ ଗୋଟେ ଅଛି କି? ଦେଖିଟା। ନାଇଁ ନାଇଁ ସେଇଠୁ ଗୋଟେ ଏତେଟା ଥିଲା। ସେ ଉପରେ ଯାଇ ପଡିଆକୁ ବୋଧେ ସେ ଉପରେ ଯାଇ ଜମ୍ପ କରିବାକୁ ପଡିବ ବୋଧେ। ସେ ତଳେ ଗୋଟେ ସେ ଘୁଷୁରୀ ଯା ଅଛି ତା ଉପରେ ଜମ୍ପ କଲେ ହବ ମତେ ଯାହା ଲାଗୁଛି ୟେସ୍। ୟେସ୍ ଏ ଉପରେ ଜମ୍ପ କଲେ ଆମେ ବୁଝା ପଡିଲା ଯେ ଏଥର ଏଇଠି କେମିତି ଯିବାକୁ ପଡିବ। ଏଇଠି ଏଇଟା ଝିକିବାକୁ ପଡିବ ମତେ ବୁଝା ପଡିଲା ଚାଲ ଝିକିରେ ବାପା। ଏଇ ରିକ୍ସା ଟଲିଟା କଣ ଏଇଟା କଣ କହୁଛ ମୁଁ କିଛି ବୁଝିପାରୁନି। କଣ କମେଣ୍ଟରେ କୁହ ଏଇଟା କଣ କହୁଛି ଏଇଟା ଝିକିକି ଆମେ ଗଲେ ଉପରକୁ। ଆଉ ଘୁଷୁରୀ ଯା ମରିକି ପଡିଛି ରେ ଏଇଠି ଏଇ ଘଞ୍ଚ ଜଙ୍ଗଲ ଭିତରେ। ଏ କାଦ ପଙ୍କରେ ପଶିଗଲି ରେ ମୁଁ କାଦ ପଙ୍କରେ ପଶିଗଲି।
ଚାଲେ ଉପରୁ ହଁ ଉପରକୁ ୟେସ୍ ଚାଲେ ଜମ୍ପ କର ବାପା ଆହୁରି କାଦ ପଙ୍କରେ ପଶିଗଲେ ଆମେ ଏଠି ରହିଗଲେ କାଦରେ ପଶିଯିବେ ଆମେ ନାଇଁ ତ ପଶୁନି ହଉ ଯିବା ଚାଲେ ଜମ୍ପ କରେ ୟେସ୍ ଏ ଘୁଷୁରୀ ଯା କଣ ଏ ରେ ରେ, ରେ। ଏ ମତେ ପୁଣି ମାରିବ ଆଉ ଟେକ୍ନିକ ଦିମାଗ ଲଗେଇଲେ ଆଉ ଟେକ୍ନିକ ଆମେ ଲଗେଇବା ଆଉ ମାରଦେଲା ରେ ଆହୁରି ଦିମାଗ ଲଗେଇବାକୁ ପଡିବ ଏଠି ଜମ୍ପ କରିବାକୁ ପଡିବ ସେ ଆଇଲା ଭିତରେ ତା ଉପରେ ଆମେ ଜମ୍ପ କରିବାକୁ ପଡିବ ସେ ଏଇଠି ଆଇବ ସେ ଆସିଗଲେ ଆଗା ହବ ଆରେ ଆଉନୁ ମ ଆରେ ଫେରି ସେ ବାଜି ମରିଲା କଣ ତା ଉପରେ ଜମ୍ପ କରି ରହିବାକୁ ପଡିବ ନା ସେ ମୁଛା ହେଇ ପଡିଲା ଆଉ କିଛି ଉଠୁନି ତା ଉପରେ ଜମ୍ପ କରିକି ଏଇଟା କଣ ଧରିବାକୁ ପଡିବ ବୋଧେ ମୁଁ ଭାବୁଥିଲି ଓହୋ ଏଇଟା ଧରିଛି ଓହୋ ସେଟା କଣ ଗୋଟେ ଝିକିଦେଲି ରେ ଓହୋ ସେଟା ଗୋଟେ କଣ ଭାଇରସ ଟାରେ ତାର ଲାଗିଥିଲେ ସେଟା ଗୋଟେ କଣ ଗୋଟେ ସେ ହେଉଥିଲା ସେମିତି କଣ ଜୋକ ପୋକ ଭଳିଆ ହେଇଛି ମତେ କିଛି ବୁଝା ପଡୁନି ଏଇଟା ଏବେ ଧରିବାକୁ ପଡିବ ଏ ମାଇମା ଏ ରବଟ ଏ ଘୋ ଘୋ ରୋବଟ ଘୋ ଘୋ ରୋବଟରେ ଏବେ କୁଆଡେ ଏମାନେ ଏ ଆମେ କଣ୍ଟ୍ରୋଲ କରିବାକୁ ପଡୁଛି ରେ ଏମାନଙ୍କୁ ବୁଝା ପଡିଲାରେ ମୁଁ ବୁଝିଲି ଏଇଟା ଧରିକି ଏଇଟା ଟେକିବାକୁ ପଡିବ ଆମକୁ କଣ୍ଟ୍ରୋଲ କରିକି ଟେକେ ମାର ଟେକି ପାରୁନିରେ ୟେସ୍ ଏମିତି ସବୁ ଟେକିବାକୁ ପଡିବ ଘୋ ଘୋ ରୋବଟା ଘୋ ଘୋ ରୋବଟା ଏ ପେଲେ ଏଇଟା ନା ପେଲି ଆଉ ନା ଏପଟେ ଝିକି ଆଉରେ ମାଠ ଏରେ ସବୁ ପଡିଲାରେ ଏରେ ଭାଙ୍ଗି ଗଲାରେ ଓହୋ ବୁଝା ପଡିଲା ଯେ ଏବେ ଏପଟେ ଯିବା ଆମେ ଲାଇଟ ଧରି ହବ ନାଇଁ ଏବେ କେମିତି ଏ ସତର ଟାକୁ କାଢିବାକୁ ପଡିବ ବୋଧେ ହୁଁ ସତର ଟାକୁ କାଢିଲେ ଗଲେ ଆମେ ଏପଟେ ଦେଖିବା କୁଆଡେ ଆମେ ଯାଉଛେ ଏ ଏଠି କଣ ଲୋକ ଯାହା ସବୁ ଅଛେ ମୁଛାଇ କଣ କଣ ମୁଣ୍ଡ ପୋତି ଅଛେ ଲୋକ ଯାକ ଦେଖିଦେଲେ ଧରି ଦଉନି ତ ଭୂତ ଯା ନା କଣ ଜମ୍ବି ଯା ନା କଣ କଣ ରାତି ମତେ ଜଣା ପଡୁନାହିଁ ଲୋକ ଜମ୍ବି ପାଲ ଦେଇଛେ ବୋଧେ ଆଗକୁ ଦେଖିଲେ ଜଣା ପଡିବ କେନ୍ତା ଏଠି ଗୋଟେ କଣ ବଟମ ଅଛି କି ନାଇଁ ବୁଝା ପଡିଲା ଏଇଟା ଝିକିକି ଆଣିକି ସେଇଠି ଧରିବାକୁ ପଡିବ ନା ମୁଁ ସେଠି କେମିତି ଯିବିରେ ଝିକିଲେ ବି କେମିତି ମୁଁ ଯିବି ନା ଏଇଟା ପୁରା ପେଲିବାକୁ ପଡିବରେ ହଁ ମୁଁ ଭାବୁଛି ସେମିତି ହିଁ କରିବାକୁ ପଡିବ ପୁରା ପେଲିଲେ ୟେସ୍ ଏବେ ସେଇଟା ଧରିକି ଆମେ ଯିବାକୁ ପଡିବ ଉପରକୁ
ସେ ଚେନ୍ ଟା ୟେସ୍ ଚେନ୍ ଟା ଆମେ ଧରଲେ ଏପରେ ବଡ ଛାଲାଙ୍ଗଟେ ମାରିବାକୁ ପଡିବ ଏପଟେ ସେପଟେ ଝୋଲରେ ଏ ହେ ଝୋଲରେ ନିତାଇ ଝୋଲ ଚାଲ ରାପା ଏଇଟା କେମିତି କାଚ ଦଉଚା ଭାଙ୍ଗିବାକୁ ପଡିବ ନା ସଟରଟା ନାଇଁ ଇଣ୍ଡୋଟା ଝରକାଟା କହିପାରୁନି ରେ ଏଠି ଆଉ କୁକୁଡା ପିଲା ଯା କୁଆଡେ ଉଡି ପଳେଇଲା ରେ ଚାଲ ରାପା ଜଲ୍ଦି ଏବେ କୁଆଡେ ଆମେ ଯିବା ଚାଲେ ଉପରୁ ଚାଲେ ରାପା ଯାଇ ଗେମ୍ ପ୍ଲେ ଟା ଯଦି ଦେଖୁଛ ହେଲେ ଗେମ୍ ପ୍ଲେ ଟା ଗୋଟେ ଲାଇକ୍ କର ଚ୍ୟାନେଲ ଟା ଟିକେ ସବସ୍କ୍ରାଇବ କର ମଲରେ ଏ ତଳକୁ ଜମ୍ପ ମାରିବାକୁ ପଡିବ ଜଣା ପଡିଲା ରେ ସେ ଉପରକୁ ଯାଇକି ତଳକୁ ଜମ୍ପ ମାରିବାକୁ ପଡିବ ବଡ ଜମ୍ପ ମାରିବାକୁ ପଡିବ ସେ ତଳେ କଣ ପାଣି ନହେଲେ କଣ ଥିବ ବୋଧେ ମତେ ଯାହା ଲାଗୁଛି ଏତେ ତଳୁ ଆମେ ଜମ୍ପ କରିବା ହେଲେ କଣ ଗୋଟେ ଥିବ ନା ଆରେ କିସ କଲୁ ରେ କି କଲୁ ରେ କଣ କଲୁ ରାପା ତୁ ଗୋଟେ ଜାଗାରେ ନ ପଡି ଗୋଟେ ଜାଗାରେ ପଡୁଛୁ ଏବେ ଭଲସେ ଦେଖିବାକୁ ପଡିବ ଚାଲ ରାପା ଏଇଥର ବଡ ଜମ୍ପ ଟେ ମାରତେ ୟେସ୍ ଏଟା କିସ ମ ଟ୍ରେନ ଟ୍ରାକ ରେ ଆସି ପଡିଲେ ମରିକି ବୋଧେ ଏଇଠି କଣ ଗୋଟେ କରିବାକୁ ପଡିବ ଏଇଟା କଣ ଝିକିବାକୁ ପଡିବ ଏ କଣ ଏବେ କରେ ସେଠି ଗୋଟେ ସୁଇଚ କି ଅଛି ରେ ଦେଖାଗଲା ଏ ସୁଇଚ ଟା ମାରିକି ଝିକିବାକୁ ପଡିବ ଗୋଟେ ଏ ସୁଇଚ ଟା କଣ ଅନ୍ କରିବାକୁ ପଡିବ ଆରେ ଉପରକୁ ପଳେଇ ଯାଉଛି ହଁ ବୁଝା ପଡିଲା ବୁଝା ପଡିଲା ଯେ ଏଥର ନାଇଁ ଏମିତି ବୁଲିବାକୁ ପଡିବ ବୋଧେ ଏବେ ଏ ସୁଇଚ ଟା ଅନ୍ କରିବାକୁ ପଡିବ ବୋଧେ ଉପରେ ଜମ୍ପ କରେ ମୁଁ କେମିତି ଯିବି ମୁଁ କିଛି ବୁଝିପାରୁନି ଏ ଉପରେ ଜମ୍ପ କେମିତି କରିବି ମୁଁ କିଛି ବୁଝିପାରୁନି ଏଠି ଗୋଟେ କଣ ଗୋଟେ କରିବାକୁ ପଡିବ ଆଗ ଓହୋ ବୁଝା ପଡିଲା ରେ ବୁଝା ପଡିଲା ଏଥର ବୁଝା ପଡିଲା ଏଇଟା ପୁରା ଏପଟେ ଏମିତି ଝିକିବା ଏଇଟା ପୁରା ଟେକିଆ ଏଇଠି ନାଇଁ ସରି ଭୁଲ ହେଲା ଏଇଟା ପୁରା ଏପଟେ କରିବା ଏଇଟା ପୁରା ଟେକି ଆମେ ପୁରା ନାହିଁ ଏତିକି ଟେକିଆ ୟେସ୍ ଆମେ ଏତିକି ଟେକିଆ ଏଇ ଲିଶୁଣ ଉପରୁ ଯାଇକି ଏଇଠି ଛାଲାଙ୍ଗି ମାରିକି ଏଇଠି ବଡ ଛାଲାଙ୍ଗଟେ ମାରିକି ଏଇଠି ଜମ୍ପ କରିକି ଏଇଠି ଏମତେ ଏପଟେ ଯିବା ୟାଡେ କଣ ରାସ୍ତା ମିଳିଲା ଆମକୁ ଏବେ ଏଇଠି କେମିତି ଯିବାକୁ ପଡିବ ସେଇଟା ହିଁ ଦେଖିବାକୁ ପଡିବ ଏଇଟା କଣ ଝିକି ଆଣିଆ ନା ତଳେ ପଡିଆ ଏମିତି ଆରେ ମା ଜଲଦି ଝିକିକି ନେଇକି ଆମେ ପଳା ଆସିବା ପଡିବ ବୋଧେ ମୁଁ ମତେ ଯାହା ଲାଗୁଛି
मते डर लागुच रे याडे मु जल्दी केमिति जिबे हेले मु भाबुची एमिति स्पीड रे पकेया पड़ियो जल्दी जिया पड़ियो एमिति जंप करके यस हम पहुंची जायचे साडे कोन गोटे तळे पड़ला एबे आमे तळु को जिबा पड़ियो मते जहा लागुची ए तळु जंप करे याडे कोन गोटे रास्ता खोलला बोधे साडे तळे पड़ला सेटा हमहु सेटा हमहु मिलियो बोधे तळे देखिए एपड़े यस एठी ही पड़ला सेटा एठी ही पड़ला यस हम आउडे रास्ता रे आसी पहुंचचे एठी कोन एठी गोटे वेंटिलेटर ता अछि एटा काडी है कि हां हां भालला रे याडे कोन रास्ता रे मिलला रे मा तो भांगी देले सेटा कोनडा सेटा कोनडा भांगी देले मते कि जଣା पड़ने सेटा कोनडा देखा जाओ कोनडा सेटा जଣା पड़ी आगो आगो गेम प्ले टा जो लाइक करना लाइक करो जाए एते खेली खेली आइले गेम दा लिवर टा ऑन करला हमें लिवर टा ऑन करले एबे मु केमिति जे मु किछ बुझी पानी एटा देखिया ए आइला रे गो गो रोबोटा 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 गो गो रोबोटा एटी कौन टेक्निक दिमाग लगे पड़े मु किछ बुझी पानी ना साडे कोन गोटे जिबा पड़ियो साडे आउ थिबो बोधे सेडा कोन गोटे हेइथियो सेडा जोडा हम भांगी देले तार कोन गोटे काडी देले आने याडे कोन गोटे मिलियो बोधे सेडा कोन गोटे चालू हेइथियो बोधे नाइ एटा चालू हेनी मु कोन करी मते किछ बुझा पड़ने पे बहुत कष्ट कर आसला गेम दा आगु आगु बढ़ लागू ए दिमाग लगे पड़ियो बटन जाके क्लिक करे ओहो ओहो सही अच्छे रे बटन देता ए माडो बढ़िया टेक्निक डारे मु सेकुल बायाळिया होची ए एठी कोन एठी ट्रेन दा भंगा ट्रेन ट्रैक ता बोते ओ छाड़ा हमें जेबा ऊपर जे हमें लेसुन ला धरे के देखा ये ऊपर कोन अछि आसुचे ए पर्यंत आम चोर जा धरिनी पिला चोर जागो हम गोटे पिलाड़ा ना पिला चोर जा धरता हम कोन कर दो असुविधा चल रहा था जल्दी आर कम आर नाडा कोन दिया कमेंट रो करे अरे केमिति जपड़े चल चल जंप करे चले ये पाइप टा धरे यस हम पाइप टा धर दे छे वर्तमान ए पक्षी जाउदी पड़ेले कोन थी पक्षी जाते कोन थी जंप करे ए चले चल रहा चले जल्दी चले गेम प्ले डाल टिक लाइक करो ए माडो माडो खसिन रे मरली रे मरलु रे बा मर थांत रे जंप करे चल रहा जल्दी चले चले एबे कुआडे तो जिया पड़ियो ए पाइप टा धर थांत ना कोन म ये पाइप टा न धरी ये कोन ये डे बोला डायरेक्ट खुदीला पाइप टा धरे ए पाइप टा धरे पाइप टा धरे पाइप टा धरे मो कोन कल तते पाइप टा धरे ना ना एठी ना सॉरी एठी पाइप ना आगर अछि बोधे पाइप टा
ୟେସ୍ ପାଇପଟା ଆମେ ଧରି ତଳୁ ଗଲେ କଣ ଏମାନଙ୍କୁ ଭସଭୂତ କରିଦେଇଛି ବୋଧେ ହିପ୍ନୋଟାଇଜ ହେଇଯାଇଛି ବୋଧେ ଏମାନେ ଜମ୍ବି ନାହିଁ ଏମାନେ କଣ ହିପ୍ନୋଟାଇଜ ହେଇଯାଇଛି ଜମ୍ବି ହେଇଥିଲେ ତ ଆମ ଆଟାକ କରିଥାନ୍ତେ ମାଡ ଏଇଟା କଣ ଆମେ ଭାଙ୍ଗିଲେ ରେ ଚାଲ ବାପା ଏଠି ଆମେ ଆସି ପହଞ୍ଚିଲେ ଏବେ ଏ ମୂଷା ପିଲାଟାରେ ଧାଇଁଲାରେ ଏଇଟା କଣ ଉପରୁ ଜମ୍ପ କରିବାକୁ ପଡିବ ନା କଣ ଜମ୍ପ କରେ ଏରେ ବାପା ଏତେ ଏତେ ଡିଷ୍ଟାନ୍ସ ଅଛି ଯେ ଜମ୍ପ ହବନି ମତେ ଯାହା ଲାଗୁଛି ଏ ଗୋଟେ କଣ ଦିମାଗ ଲଗେଇବାକୁ ପଡିବ ମୁଁ ଭାବୁଛି ଲେସୁନ ଟାକୁ ଏଇଟା ଧରିକି ଏମିତି ଝିକି ଲବ ଏ ହଁ ରେ ଏଇଟା ଝିକିଲେ ହଉଛି ଆଉ ମୁଁ ଭାବିଲି ହବନି ରେ ଭାବିଲି ଚାଲ ରାପା ଏଥର ଉପରକୁ ଚାଲେ ଏଥର ତ ଡେଞ୍ଜର ଜାଗାଟା ଆସିଲା ବେଳେ ମତେ ଯାହା ଲାଗୁଛି ଲିଭରଟା ଅନ୍ କରିବା କଣ ହଉଛି ମାଡ ଗଲିରେ ସେ ଲିଭରଟା ଅନ୍ କଲି ବେକାର ଅନ୍ କଲି ନା କଣ ଦେଖିଆ ଲିଭରଟା ଅନ୍ ନ କରି ଯିବା ଲିଭରଟା ବେକାର ଅନ୍ କରିଦେଲି ବୋଧେ ବେକାର କିଛି ହେଇନଥିବ ଯେ ଗେମ ର ରୋଲ ଟା ଏମିତି ଦେଖିଲ ନା ସେ ଲିଭରଟା ଆମେ ଲାଇନ ଟା ସପ୍ଲାଏ କଲା ଲିଫ୍ଟଟା ଚାଲିବ ଏମାନଙ୍କୁ ଟିକେ ଦେଖି ନଜର ଟିକେ ରଖିକି ଏମାନଙ୍କୁ ଟିକେ ଟିକେ ଏମାନେ ଟିକେ ଯିବାକୁ ପଡିବ ଆଉ ଲୁଚିକି ଲୁଚି ଯିବାକୁ ପଡିବ ମତେ ଯାହା ଲାଗୁଛି ଆଉ ଏପଟେ ଚାଲେ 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 ଏଇଠି ରହିଯା ମୁଁ ଭାବୁଛି ୟେସ୍ ଏମିତି ହିଁ କରିବାକୁ ପଡିବ ଚାଲେ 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 ଏମିତି ହିଁ କରିବାକୁ ପଡିବ ୟେସ୍ ମାଡ ସେଇଟା ଆଗ ଖୋଲିବା କଥାରେ ସେ ଲିଭର ଟା ବେକାର ଅନ୍ କରିଦେଲି ଆଗ ଏଇଟା ଆଗ ଖୋଲିଦା ଏମିତି ଟେକ୍ନିକ ଲଗେଇବା ନାରେ ଏଇଟା କଣ ସୁଇଚ ଟା ଧରୁଛୁ ଝିକୁଛୁ ଏବେ କିଏ ନାଇଁ ରେ ସେପଟେ କାହିଁ ମୁଣ୍ଡଟା ବୁଲେଇ ଦେଖୁଛୁ ରେ ବାପା ତୁ ଏଇଟା ଟେକିଦେ ବର୍ତ୍ତମାନ ଏଇଟା ଆମେ ଟେକିଦବା ଟେକିଦେଲେ ଆମେ ତ ଏବେ ଆମେ ଏମିତି ଯିବା ଦିମାଗ ଲଗେଇ ଯିବା ନା ଆମେ ଆଉ ଚାଲ ରାପା ଏ ଧରରେ ତାଙ୍କେ ସେପଟେ ବୁଲିଲା ସିଏ ତା ଲାଇଟ ଟା ଆମେ ଏଠି ଲୁଚି ଯିବା ପୁଣି ଏପଟେ ଆମେ ଯିବା ଜଲ୍ଦି ଚାଲେ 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 ଏଠି ଲୁଚି ଯିବା ପୁଣି ଆମେ ଏଇଟା ଜିପିବା ୟେସ୍ ବଟନ ଟା ଚିପିଲେ ଲିଫ୍ଟରେ ଗଲେ ଆମେ ମତେ ଧରିଦବ ପୁଣି ଚୋର ପିଲା ଚୋର ପିଲା ରୋବଟ କ୍ୟାମେରା କଣ ଲଗେଇ ଥାଉଛି ସେନ୍ସର କ୍ୟାମେରା ସବୁ ଲାଗିଥାଉଛି ବୋଧେ ଆମକୁ ଧରି ଦଉଛି ପିଲା ଚୋର ମାନଙ୍କର ଏଇଟା ସବୁ କାମ ଏଇଟା କଣ ବଗଡା ଉଡିକି ପଳେଇଲା ଭାଙ୍ଗିଯିବ ନା କଣ ଜଲ୍ଦି ଚାଲ ରାପା ଚାଲ ଚାଲ ଉପରୁ ଚାଲ ଉପରୁ ଚାଲ ଉପରୁ ଚାଲ ମାଡ ଭାଙ୍ଗିଲାରେ ଏରେ ମାଡ ଜଲ୍ଦି ଉଠେ ମ ଓହୋ ଏଇଠୁ ଲଗେଇବା ପଡିବ ଦିମାଗ ରୋବଟ ରହିଯା ବାପା ମତେ ଯାହା ଲାଗୁଛି ସେ ଧର ତ ତାଙ୍କେ ଯେମିତି ଯାଉଛେ ଆମେ ସେମିତି ଯିବାକୁ ପଡିବ ତାଙ୍କ ଯେମିତି ହିପ୍ନୋଟାଇଜ ହେଇଛି ଆମେ ସେମିତି ହିଁ ରହିବାକୁ ପଡିବ ଯେମିତି ଭସ୍ମୀଭୂତ ହେଇଛି ଜମ୍ବି ଭଳିଆ ଯାଉଛେ ଆମେ ଜମ୍ବି ନାହିଁ ହାତୀଟା କେମିତି ହଲାଉଛି ରେ ସେମାନେ ମାଡ ମୁଁ ଧରି ଦେଇଥାନ୍ତରେ ଏବେ ଆଗା ଚାଲ ଚାଲ ଚାଲେ ଏଇଠି ରହିଯା ଓହୋ ସେଇଠି ଜମ୍ପ କରିବାକୁ ପଡିବ ଆମେ ମତେ ବୁଝା ପଡିଲା ଏଠି ଆମେ ଜମ୍ପ କରିବାକୁ ପଡିବ ଆଉ କେମିତି ଟେକ୍ନିକ ଦିମାଗ ଶଳା ପିଲା ଚୋର ସବୁ ମାସ୍କ ଲଗେଇଛେ ପୁଣି ଆମେ ଜମ୍ପ କରିବା ସବୁ ମାସ୍କ ଲଗେଇଛନ୍ତି ଆମକୁ କିଏ କଣ ନ ଜାଣିବା ପାଇଁ ଆମେ ଏଠି ଆମେ ରହିଯିବା ଏଠି କିଛି କରିବାନି ଏଇଠି ଏମିତି ବୁଲିବାକୁ ପଡିବ ମାଡ ଏଠି ଏମିତି ଜଲ୍ଦି ବୁଲିବାକୁ ପଡିବରେ ଏବେ ଧରି ଦେଇଥାନ୍ତାରେ ଟିକେରେ ବଞ୍ଚି ବୋଲି
ମାଠ ମତେ ଟିକେ ଭୟ ଲାଗୁଥିଲା ରେ ଖାଲି ଛାତିଟା ଧୁକ୍ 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 ମୋର ହଉଛି ଏ ରମ ଏବେ ଧରି ଦେଇଥାନ୍ତା ସେପଟେ ଲାଇଟ ଟା ପଡୁଛି ଆଜ୍ଞା ଆମେ ସେ ଲାଇଟ ଟା ଯିବା ପର୍ଯ୍ୟନ୍ତ ଯିବା ପଡିବ ଆମେ ସେ ଲାଇଟ ଟା ଲିଭିଲା ପର୍ଯ୍ୟନ୍ତ ଏ ମାଠ ଧରିଦେଲା ରେ ଛେ ଛେ ସେ ଲାଇଟ ଟା ପଡୁଥିଲା ରେ ମୁଁ ପଳେଇଲି ରେ ଏଠି ଯିବା ପଡିବ ଆଜ୍ଞା ଏମିତି ସେ ଲାଇଟ ଟା ଲିଭିଲା ପର୍ଯ୍ୟନ୍ତ ଆମେ ଯିବା ପଡିବ ସେ ଲାଇଟ ଟା ଆମ ପାଖରେ ପଡୁଛି ଆଜ୍ଞା ଏ ସେଠି ସବୁ ଜଗିଛନ୍ତି ରେ ଦେଖିକି ଯିବାକୁ ପଡିବ ଏ ମା ତ ପକେଇଲା ରେ କୁକୁର ଆସିକି ଚୁବେଇ ଦବ ନା କଣ ମାଡ ଏପଟେ ଆଇବ ନା କଣ କୁକୁରଟା ଚାଲେ ଚାଲେ ଜଲ୍ଦି ଚାଲ ରାପା କୁକୁରଠୁ କେମିତି ବଞ୍ଚିବା ରେ ରେ କୁକୁର ନା ଗଧିଆମ ଇଏ ଏମିତି ଖାଉଛି ଆମକୁ ଏଇଟା ମାର ଜଲ୍ଦି ଚାଲ ରାପା ଏଠି କେମିତି ଆଠୁ ବଞ୍ଚିବା ମୁଁ କିଛି ବୁଝିପାରୁନି ଏ ଚାଲେ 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 ଗଲୁରେ ତା ଗଲୁରେ ବାପା ତୁ ରକ୍ତାକ୍ତ କରିଦେଲା ପୁରା ମାରିକି ଆମକୁ ପୁରା କୁକୁର ପିଲାଟା ଗୋଟେ ଠେଙ୍ଗାଡି ମିଳିଥାନ୍ତା ହେଲେ ଆକୁ ମାର ଦେଇଥାନ୍ତି କୁକୁର ନା ଗଧିଆଟା ନା ହେଟା ବାଘଟା ନା କୁକୁର ଭଳିଆ ଭୁକୁଛି ମାତ୍ର ଯୋଉ ପ୍ରକାର ଧାଉଁଛି ନା ରାକ୍ଷସ କୁକୁର ମନଷ୍ଟର କୁକୁର ଭଳିଆ ହେଇଛି ଏରା ମାଟା ଧରିଦେଲା ରେ ଆଉ ଆକୁ ବଞ୍ଚି ପାରିବାନି ଗେମ୍ ପ୍ଲେ ଟା ବହୁତ ଲମ୍ବା ହେଇଲା ଆଠୁ ବଞ୍ଚି ପାରିବାନି ଆମେ ଆଜି ଆଉ ଥରେ ଦେଖିଥା ତାପରେ ଗେମ୍ ପ୍ଲେ ଟା ରଖିଥା ତାପରେ କାଲି ଦେଖିବା ନେକ୍ସଟ୍ ଟାଇମ୍ ଆହୁରି ପୁଣି ଥରେ ଚେଷ୍ଟା କରିବା ଚାଲରେ ବାପା ନଲୋ ଆଉ ଥରେ ଦେଖିବାରେ ଆଉ ଥରେ ଯଦି ହବନି ହେଲେ ଗେମ୍ ପ୍ଲେ ଟା ବନ୍ଦ ଏଇଠି ହିଁ ଆଜି କ୍ଲୋଜ କରିଦବା ଗେମ୍ ପ୍ଲେ ଟା ନେକ୍ସଟ୍ ଟାଇମ୍ ଦେଖିବା ଚାଲରେ ବାପା ତତେ ଦିମାଗ ଏଠି କେମିତି ଗୋଟେ ଲଗେଇବାକୁ ପଡିବ ନହେଲେ ହବନି ଏ ଚାଲ ମ ଯା ଧରିଦେଲା ଥାଉରେ ଆଉ ଯେ ଆଉ ଦିମାଗ ଲଗେଇବାନି ଗେମ୍ ପ୍ଲେ ଟା ବହୁତ ଲମ୍ବା ହେଇଯାଇଛି ଯଦି ଆଜିର ଗେମ୍ ପ୍ଲେ ଟା ଯଦି ଭଲ ହେଇଥାଏ ଗେମ୍ ପ୍ଲେ ଟା ଗୋଟେ ଲାଇକ୍ କରିଦିଅ ଚ୍ୟାନେଲ ଟା ଟିକେ ସବସ୍କ୍ରାଇବ କରିଦିଅ ରହିଲି ଗୁଡ୍ ବାଏ